ଦୀର୍ଘ 25 ବର୍ଷ ଶାସନରେ ଥାଇ ମଧ୍ୟ ଗରିବ ଅସହାୟମାନଙ୍କୁ ସାମାନ୍ୟ ଘରଟିଏ ଯୋଗାଇବାରେ ବିଫଳ ହୋଇଥିଲେ ବିଜେଡ଼ି ସରକାର। ଦିନେ କି ମାସେ ନୁହେଁ, ଦୀର୍ଘ 8 ବର୍ଷ ଧରି ଏଇଭଳିଆ ଜରିପାଲ ତଳେ ଜୀବନ ବିତାଉଛନ୍ତି ବୁଢ଼ା ବାପ ଏବଂ ପୋଡ଼ି। ଖୋଲା ଆକାଶ ତଳେ ଚାଲିଛି ରୋଷେଇ, ପଲିଥିନ ତଳେ ବର୍ଷ ବର୍ଷ ଧରି ବିତୁଛି ବୃଦ୍ଧ ଆଦିବାସୀ ବାପା ଆଉ ପୁଅର ଜୀବନ। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଦୀଘି ପଞ୍ଚାୟତର ଦାନ୍ଦର ଗାଁର ଶାଙ୍ଖରାମ ମାଝି ଏବଂ ତାଙ୍କ ପୁଅଙ୍କର। 8-10 ବର୍ଷ ଧରି ନିଜ ଘର ବାଡ଼ି ଜାଗାରେ ମୃତ୍ୟୁ ସହ ସଂଗ୍ରାମ କରି ପଡ଼ି ରହିଛନ୍ତି ଏହି ଦୁଇଟି ଜୀବନ। ଶାଙ୍ଖରାମ ମାଝି ବୟସର ଅପରାହ୍ନରେ ମୃତ୍ୟୁ ସହ ଲଢ଼େଇ କରୁଥିବା ବେଳେ ପାଖରେ ତାଙ୍କ ଅବିବାହିତ ପୁଅ। 70 ବର୍ଷୀୟ ବୃଦ୍ଧ ବାପାର ଚାଲିବାକୁ ବଳ ନଥିବା ବେଳେ ଦୁଃଖ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦୁଇଟି ଜୀବନ। ଏପଟେ ପୁଅର ରୋଜଗାର ନଥିବା ବେଳେ କେବେ ଶାଙ୍ଖରାମ ଜରି ବୋତଲ ଗୋଟାଇ ତ କେତେବେଳେ ଲୋକଙ୍କ ଘରୁ ମାଗି ଯାଚି ଦିନ କାଟୁଛନ୍ତି। ଓଳିଏ ଖାଇଲେ ଆଉ ଗୋଟିଏ ଓଳି ଉପାସ। 8 ବର୍ଷ ହବ ଜରି ତଳେ ଆମେ ଅଛେ, ବାପା ଆଉ ମୁଁ ଅଛୁ। ସରକାରୀ ସହାୟତା କିଛି ନାହିଁ, ସରକାରକୁ ମୁଁ ଏତିକି ଅନୁରୋଧ, ମୋ ଘର ଆଉ ବାପାଙ୍କର ପେନ୍ସନ୍ ବାସ ସେତିକି। ଘର ଦ୍ୱାର ତାଙ୍କର ସେମିତି ନାହିଁ, ଏମାନେ ବି କରିପାରନ୍ତି ନାହିଁ, ସରକାର ତରଫରୁ ସେମିତି କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ ଆମ ଜାଣିବା ଭିତରେ। ବର୍ଷା ହେଲେ ବି ଆଜ୍ଞା ଏଇ ପାଲ ତଳେ ହିଁ ୟାଙ୍କର ଜୀବନ କଟେ, ଆଉ ନହେଲେ ଆଉ କେଠିକି ବି ଯିବାର ନାହିଁ। ଭାଙ୍ଗି ଯାଇଛି ମୂଳ ଘର, ଘର ଭାଙ୍ଗିଯିବା ପରେ ବର୍ଷ ବର୍ଷ ଧରି ଏହି ପଲିଥିନ୍ ତଳେ ବିତୁଛି ଜୀବନ। ଖୋଲା ଆକାଶ ତଳେ ରୋଷେଇ ସାମଗ୍ରୀ ସହ ପଡ଼ି ରହିଛି ଘରର ଆସବାବପତ୍ର। ବୃଦ୍ଧ ଶାଙ୍କରାମ ମାଝି ପୂର୍ବରୁ ସରକାରୀ ଚାକିରି କରିଥିଲେ ସତ, କିନ୍ତୁ ଅବସର ପରେ ମିଳିପାରିନି ପେନ୍ସନ୍ କିମ୍ବା ସରକାରୀ ଭତ୍ତା। ବର୍ଷ ବର୍ଷ ଧରି ଏଭଳି ଦୟନୀୟ ପରିସ୍ଥିତି ଦେଖି ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ କୌଣସି ବି ସୁଫଳ ମିଳିନି। ତେବେ ଏନେଇ ଆମ ଅର୍ଗସ୍ ପ୍ରତିନିଧି ବାଙ୍ଗିରିପୋଷି ବିଡିଓଙ୍କୁ ସୂଚନା ଦେବାରୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଏମାନଙ୍କର ହେଇଗଲା 8-10 ବର୍ଷ, ଏମିତି ଚଳ। ତା ବାପା କାଗଜ ପେଟି ବୋତଲ ଏମିତି ଗୋଟାଏ ଗୋଟାକି ଚଳୁଥାନ୍, ଆଉ ସେ ପୁଅ ତାର କେ କେଆଡ଼େ ମୂଲିଆ ମଜୁରି ବାଇଚାନ୍ସ କେଦିନ ପାଇଲେ ଯାଏ, ନହେଲେ ନାହିଁ, ଏମିତି ଚଳୁଛନ୍ ଆଉ କିଏ। ସରକାରକୁ ତ ଆମର ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଗୋଟେ ଘର ଗୋଟେ ଦେଲେ ଭଲ ହୁଅନ୍ତା। ଯେତେ ଆସିଲା ମୁଁ ବର୍ତ୍ତମାନ ପିଓକୁ ଇନକ୍ୱାରି କରିବି, କ'ଣ ହେଇଛି କ'ଣ ନାହିଁ, ସରକାର ଯାହା ବେନିଫିଟ୍ ଅଛି ଆମେ ସବୁ ବେନିଫିଟ୍ ଗୁଡ଼ା ତାଙ୍କୁ ଦେବୁ। ସରକାରୀ ଅଧିକାରୀଙ୍କ ଅଣଦେଖା ପାଇଁ ସରକାରୀ ସହାୟତାରୁ ବହୁ ଦୂରରେ ଦାନ୍ଦର ଗାଁର ଶାଙ୍ଖରାମ ଏବଂ ତାଙ୍କ ପୁଅ। ଜୀବନ ଯିବା ଆଗରୁ ଅପେକ୍ଷା ତୁରନ୍ତ ସମାଧାନ ଏବଂ ସହାୟତାକୁ। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।